ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ ତୃପ୍ତି ଦୀପ୍ତି ଆମେଜିଂ ୱାର୍ଲ୍ଡ। ଆଜିର ଟପିକ୍ ହେଉଛି ଆମେ ଆବଦ୍ଧ ଚିତ୍ର ପଢ଼ିବା 3.4 ର ପୂର୍ବ ପାଠ। ଚାଲ ପଢ଼ିବା। ଦେଖ ଏଠି ତଳେ କିଛି ଚିତ୍ର ଦିଆହେଇଛି, ସିଧାଘର ବା ବଙ୍କାହାର ବା ସିଧାଘର ବଙ୍କାହାର ଭଳିଆ ଚିତ୍ର ଅଛି। ଏ ଛବିରେ ସବୁ କଣ ଅଛନ୍ତି, ମାଛ ମାନେ ସବୁ ଅଛନ୍ତି, ବୁଝିହେଲା। ବାହାରେ ଗୋଟେ ପିଲେଇ ବସିଛି। ଏ ଯୋଉ ସିଧାଘର ବଙ୍କାହାର ଅଛି, ପ୍ରତ୍ୟେକ ଗୋଟେ ଗୋଟେ ତାର ଜାଲି ଦ୍ଵାରା ଘେରା ହେଇଥିବା ସ୍ଥାନକୁ ବୁଝାଏ। ଏସବୁ ଗୋଟେ ଗୋଟେ କଣ ତାର ଜାଲି ହେଲା। ତ ସେ ଘର ତାରଟା ଏତେ ଉଚ୍ଚା ଯେ ବିଲେଇ ତାକୁ ଡେଇଁକି ମାଛ ଝରିପାରିବ ନାହିଁ, ହେଲା, ମାଛ ତା ମାଛ ପାଖରେ ପହଞ୍ଚି ପାରିବନି। ତ ଏ ତାର ଜାଲିଟା ଏତେ ଉଚ୍ଚା। ତ ଏ ଚିତ୍ର ଗୁଡାକୁ ଦେଖ ଆଉ ଏ ପ୍ରଶ୍ନର ଉତ୍ତର ଦିଅ, ହେଲା। ଏ ଦିଟା ପ୍ରଶ୍ନ ପଚରା ଯାଇଛି, ତାର ଉତ୍ତର ଦେବ। କେତେ ନମ୍ବର ଚିତ୍ରରେ ତାର ଜାଲି ଘେରା ସ୍ଥାନ ଭିତରକୁ ପଶି ବିଲେଇଟି ମାଛକୁ ଆଣିପାରିବ ଆଉ କାହିଁକି? ସେ କହିଲେ ଯେ କେତେ ନମ୍ବର ଚିତ୍ରରେ ତାର ଜାଲି ଘେରା ସ୍ଥାନ ଭିତରକୁ ପଶି ବିଲେଇଟି ମାଛ ଆଣିପାରିବ ଆଉ କାହିଁକି। ଏଠି ଦେଖ, ଏଇଟା ତ ପୁରା ଆବଦ୍ଧ ହେଇଛି, ତା ଭିତରକୁ ଯାଇପାରିବନି। ଏଇଟା ବି ଆବଦ୍ଧ ପୁରା, ଏଇଟା ବି ପୁରା ଆବଦ୍ଧ। ଏଇଟା ଖୋଲା ଅଛି, ତ ଏଠି କଣ ବିଲେଇ ଯାଇପାରିବ, ପଶିକି ଯାଇପାରିବ? ତ ଏଇଟା ଗ ହବ, ଏଇଟା ଘ ହବ। ଏଠି ଚିତ୍ର ଗ ଖାଲି ଲେଖିଦେଇଛି, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଏଠି ଗ ହବ, ଏଇଟା ଘ ହବ। ତ ଘ ଚିତ୍ର ହବ, ଆଉ ଉଅ ଚିତ୍ର ହବନି, କାରଣ ଏଟା ପୁରା କଭର ଅଛି, ଏଠି ଟିକେ ଖୋଲା ଅଛି, ତ ବିଲେଇ ଆସିପାରିବ। ତ ଘ ଆଉ ଚ କଣ ହବ, ବିଲେଇ ଚିତ୍ରରେ ତାର ଜାଲି ଘେରା ସ୍ଥାନକୁ ପଶି ବିଲେଇଟି ମାଛ ଆଣିପାରିବ, କାରଣ ଏଇଟା ଗୋଟେ ଆବଦ୍ଧ ଚିତ୍ର ନୁହଁ, ବୁଝିଲା। ଏଥିପାଇଁ ବିଲେଇକୁ ପଶିବାକୁ ଖୋଲା ସ୍ଥାନ ଅଛି। ତ ଖ ନମ୍ବର ଦେଲା, କେତେ ନମ୍ବର ଚିତ୍ରରେ ତାର ଜାଲି ଘେରା ସ୍ଥାନ ଭିତରକୁ ବିଲେଇଟି ପଶିପାରିବ ନାହିଁ ଓ କାହିଁକି? କୋଉ ଚିତ୍ର ଭିତରୁ ଆଦୌ ପଶିପାରିବନି ଆଉ କାହିଁକି ପଶିପାରିବନି? ଆଦୌ କୋଉଟା ପଶିପାରିବନି? ଆମର କ ଚିତ୍ର ପଶିପାରିବନି, ଖ ଚିତ୍ର ପଶିପାରିବନି, ଗରେ ପଶିପାରିବନି, ଉଅରେ ପଶିପାରିବନି, ଛରେ ପଶିପାରିବନି। ଏଇ ଚିତ୍ର ଏଇ ଚିତ୍ର ଗୁଡାକରେ ଏଇ ଯୋଉ କ ଖ ଗ ଉଅ ଛ ଚିତ୍ରରେ କଣ ବିଲେଇ ପଶିପାରିବ ନାହିଁ, କାରଣ ଏଇଟାକ ତାର ଚାଲି ଦ୍ଵାରା ସମ୍ପୂର୍ଣ୍ଣ ଭାବେ ଆବଦ୍ଧ ଅଛି, ଆକୁ ବିଲେଇ ପଶିବାକୁ ଆସଙ୍ଗେ ବାଟ ନାହିଁ, ବୁଝିହେଲା। ତ ତାପରେ ଦେଖ, ଆମେ ଏଥିରୁ କଣ ଜାଣିଲେ, କଣ ଜାଣିଲେ? ତ ଜାଣିଲେ ଯେ ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କରେ, ତେବେ ସେ ଚିତ୍ରକୁ ଆବଦ୍ଧ ଚିତ୍ର କୁହାଯାଏ, ବୁଝିହେଲା। ତ ଆବଦ୍ଧ ଚିତ୍ର କାହା କୁହାଯାଏ, ଯଦି ଗୋଟେ ସମତଳରେ ଗୋଟେ ଜ୍ୟାମିତିକ ଚିତ୍ର କଣ ଗୋଟେ ସମ୍ପୂର୍ଣ୍ଣ ଅଂଶକୁ ତାର ଆବଦ୍ଧ କରୁଥିବ, ତାହାକୁ ଆବଦ୍ଧ ଚିତ୍ର କୁହାଯାଏ, ମନେ ହେଲା। ତାପରେ ପଳା ସରଳ ରେଖି ବା ବକ୍ରରେଖା ସୀମାରେଖା ଚାଲ ପଢ଼ିବା। ଦେଖ ଏଇଟା ଗୋଟେ ମାନଚିତ୍ର ହେଇଛି, ଦେଖ ଏ ମାନଚିତ୍ରରେ ବିଭିନ୍ନ ପ୍ରକାର ସହରର ନାଁ ଲେଖା ହେଇଛି, ରାଜ୍ୟ ସବୁ ପୁରୀ ସହ, ଏଠି ଦେଖ ଓଡ଼ିଶା ପୁରୀ ଏଠି ସବୁ ନାଁ ଲେଖା ହେଇଛି। ଏଇଟାକ ଏ ଯୋଉ ରେଖା ଗୁଡାକ ଏ ଯୋଉ ରେଖା ଗୁଡ଼ାକ ସୀମାରେଖା ଗୁଡାକ ଆବଦ୍ଧ କରିକି ରଖିଛନ୍ତି ଆମ ଦେଶ ଗୁଡିକୁ, ହେଲା। ଏ ଯୋଉ ରେଖା ଗୁଡାକ ଅଛି ଏଟାକୁ କୁହନ୍ତି, ଏହାକୁ ରାଜ୍ୟର ସୀମାରେଖା ବୋଲି କହନ୍ତି, ବୁଝିହେଲା। ତ ଆମ ଓଡ଼ିଶାର ସୀମାରେଖା ଆମକୁ ସବୁ ଦେଶ ଠାରୁ ରାଜ୍ୟ ଠାରୁ ଅଲଗା କରିକି ରଖେ। ଓଡ଼ିଶା ଆମର ରାଜ୍ୟ, ତ ଓଡ଼ିଶାର ସୀମାରେଖା ଓଡ଼ିଶାର ତାର ଚାରିପାଖରେ ଥିବା ରାଜ୍ୟମାନଙ୍କଠୁ ଅଲଗା ଅଲଗା କରି ରଖେ। ତ ତେଲା ଭାରତ ମାନଚିତ୍ରକୁ ଲକ୍ଷ୍ୟ କର, କେଉଁ କେଉଁ ରାଜ୍ୟ ଓଡ଼ିଶାକୁ ଲାଗି ରହିଛି କୁହ, ଓଡ଼ିଶାର ସୀମାରେଖା ଓ ଓଡ଼ିଶାକୁ ସେହି ସବୁ ରାଜ୍ୟ ଠାରୁ ଅଲଗା କରୁଛି। କୋଉ ସବୁ ରାଜ୍ୟ ଠାରୁ ଅଲଗା କରୁଛି ଦେଖ, ତମେ ବହି ଆଣିକି ଦେଖ କୋଉ ସବୁ ରାଜ୍ୟରେ ଅଲଗା କରୁଛି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏସବୁ ରାଜ୍ୟ ଆମ ଓଡ଼ିଶାକୁ ଲାଗିକି ରହିଛି, ବୁଝିହେଲା। ତ ଏଠି ଦେଖ, ଏ ଚିତ୍ରକୁ ଦେଖ, ଏ ବିଦ୍ୟାଳୟଟିକୁ ଦେଖ, ଏହାର ସୀମାରେଖା କୋଉ ଯାଏ, ଏଇ ଯେ ସବୁ ଅଛି, ଏଇଟା କଣ ସୀମାରେଖା ସବୁ କଣ ଆବଦ୍ଧ ହେଇଛି ନା ନାହିଁ? ତ ଏଠି ଟିକେ ଖୋଲା ଅଛି। ସୀମାରେଖା ଦୁଇ ପ୍ରକାର, ଯଥା ସରଳ ରେଖି ଓ ବକ୍ର ରେଖି। କଣ ଗୋଟେ ହେଲା ସରଳ ରେଖି, ଆଉ ଗୋଟେ ହେଲା ବକ୍ର ରେଖି। ଚିତ୍ରରେ ଥିବା ବିଦ୍ୟାଳୟର ସୀମା ସରଳ ରେଖି ଓ ଓଡ଼ିଶାର ସୀମାରେଖା ବକ୍ର ରେଖି। ସେ କହିଲା ଯେ ବିଦ୍ୟାଳୟର ସୀମାରେଖା ହଉଛି ସରଳ ରେଖି ମାନେ ସିଧା, ଆଉ ବକ୍ର ରେଖି କଣ ଏମିତି ବଙ୍କା ହେଇକି ଥିବ, ତା କହନ୍ତି ଓଡ଼ିଶାର ମାନଚିତ୍ରକୁ ସେ କହିଲା ବକ୍ର ରେଖି। ଏଥରକ ଜାଣିପାରିଲ ସରଳ ରେଖି କୋଉଟା, ବକ୍ର ରେଖି କୋଉଟା? ଏ ଖେଳ ଚିତ୍ରର ଖେଳ ପଡିଆର ଚିତ୍ରକୁ ଦେଖ, ଦେଖ ଏଠି ପଚାରିଲା ଖେଳ ପଡିଆର ଭିତରେ କଣ ସବୁ ଅଛି, କଣ ସବୁ ଅଛି? ଖେଳ ପଡିଆର ଭିତରେ କିଛି ପିଲା କଣ କରୁଛନ୍ତି, ଫୁଟବଲ ଖେଳୁଛନ୍ତି। ତ କିଛି ପିଲା ଅଛନ୍ତି ଆଉ ଫୁଟବଲ ଅଛି। ତ ପଚାରିଲା ଖେଳ ପଡିଆ ବାହାରେ କିଏ ଅଛନ୍ତି, ବାହାରେ କିଏ ଅଛନ୍ତି? ଦର୍ଶକ ମାନେ ଦେଖୁଛନ୍ତି ଖେଳ। ତ ଖେଳ ପଡିଆର ବାହାରେ ଦର୍ଶକ ଅଛନ୍ତି। ତ ଖେଳ ପଡିଆର ସୀମାରେ କେଉଁମାନେ ଅଛନ୍ତି, ସୀମା ମାନେ ତା ଭିତରେ ନୁହଁ କି ବାହାରେ ନୁହଁ, ମାନେ ତା ଉପରେ ଏ ସୀମାରେଖା ଉପରେ କିଏ କିଏ ଅଛନ୍ତି, କିଏ ଅଛି? ପତାକା ଅଛି, ତାପରେ ଆମର ଗୋଲ ପୋଷ୍ଟ ଅଛି,
କଣ ଅଛି? ପତାକା ଅଛି, ଗୋଲ୍ ପୋଷ୍ଟ ଅଛି। ଆମର କଣ ଅଛି? ଦିଟା ଗୋଲ୍ ପୋଷ୍ଟ ଅଛି, ଆଉ କେତେଟା? ଚାରିଟା ପତାକା ଅଛି। ହେଲା, ଚାରିଟା ଲେଖିଆ ଦୋକାନ ଆମର ଗୋଲ୍ ପୋଷ୍ଟ ଆଉ ପତାକା ଅଛି, ଜାଣିଲ ତ ତମେ। ଆଉ ତ ଯେଉଁମାନେ ଭିତରେ ଅଛନ୍ତି ସେମାନେ ଖେଳ ପଡିଆର ଅନ୍ତସ୍ତ। ତ ଯେଉଁମାନେ ଖେଳ ପଡିଆ ଭିତରେ ଅଛନ୍ତି ତାକୁ କହନ୍ତି ଅନ୍ତସ୍ତ, ଯେଉଁମାନେ ବାହାରେ ଅଛନ୍ତି ତାକୁ କହନ୍ତି ବହିସ୍ତ, ଆଉ ଯେଉଁମାନେ ଭିତରେ ନାହାନ୍ତି କି ବାହାରେ ନାହାନ୍ତି ତାଙ୍କୁ କହନ୍ତି ସୀମା ଉପରିସ୍ତ। ବୁଝିଲେ ନା? ଯେଉଁମାନେ ଭିତରେ ନାହାନ୍ତି କି ବାହାରେ ବି ନାହାନ୍ତି, ଭିତରେ ଥିଲେ ଅନ୍ତସ୍ତ, ବାହାରେ ଥିଲେ ବହିସ୍ତ, ତାକୁ ଉପରେ ଯାଇଥାନ୍ତି ତାକୁ କହନ୍ତି ସୀମା ଉପରିସ୍ତ। ଆଉ ହେଲା, ତ ଏଥିରେ ଆମେ କଣ ଜାଣିଲେ, ସୀମାରେଖା ଦ୍ୱାରା ଆପତ ଅଞ୍ଚଳରେ ଯେକୌଣସି ବିନ୍ଦୁ ସେହି ଅଞ୍ଚଳରେ ଅନ୍ତସ୍ତ ବିନ୍ଦୁ, ସୀମାରେଖା ଉପରେ ଅବସ୍ଥିତ କୌଣସି ବିନ୍ଦୁକୁ ସୀମାରେଖା ଅପରିସ୍ତ ବିନ୍ଦୁ କୁହାଯାଏ। ହେଲା, ଯଦି ଭିତରେ ଅଞ୍ଚଳରେ ଥିବ ତାକୁ କୁହନ୍ତି ଅନ୍ତସ୍ତ ବିନ୍ଦୁ, ଆଉ ସୀମାରେଖା ଉପରେ ଥିଲେ ତାକୁ କୁହନ୍ତି ସୀମାରେଖା ଅପରିସ୍ତ ବିନ୍ଦୁ। ଅନ୍ତସ୍ତ ବିନ୍ଦୁ ଓ ସୀମାରେଖା ଅପରିସ୍ତ ବିନ୍ଦୁ ବାଦ ଦେଲେ ଅନ୍ୟ ବିନ୍ଦୁ ଗୁଡିକୁ ଆବଦ୍ଧ ଅଞ୍ଚଳର ବହିସ୍ତ ବିନ୍ଦୁ ବୋଲି କୁହନ୍ତି। ଏତେ ତମେ ଭଲସେ ବୁଝିଗଲ? ତ ଦେଖ, ତଳେ ଚାରିଟା ଚିତ୍ର ଦିଆହେଇଛି, ଚିତ୍ର ଦିଆହେଇଛି, ଏପଟେ ଦେଖ ତାର ପ୍ରଶ୍ନ କରାହେଇଛି। ତୁମକୁ ଖାତାରେ କରିକି ତମକୁ ଦେଖଉଛି। ଦେଖ, ମୁଁ ଏଠି ବହିରେ ଯେମିତି ଚିତ୍ର ଅଛି ସେମିତି ଚିତ୍ର କରିଦେଇଛି, ତା ପ୍ରଶ୍ନ ଲେଖିଦେଇଛି, କାରଣ ସେପଟେ ଏପଟେ ଥିଲା ତ ହଇରାଣ ହେବା ପାଇଁ ମୁଁ ଲେଖିଦେଇଛି। ଡ୍ୟାସ ଓ ଟ୍ୟାସ ଏକ ଆବଦ୍ଧ ଚିତ୍ର, କୋଉଟା କୋଉଟା ଆବଦ୍ଧ ଚିତ୍ର? ଦେଖ, ଏଇଟା ତ ଆବଦ୍ଧ ଚିତ୍ର ନୁହଁ, ଏଇଟା ଗୋଟେ ଆବଦ୍ଧ ଚିତ୍ର, ଏଇଟା ନୁହଁ, କାରଣ ଏଠି ଖୋଲା ଅଛି, ଏଇଟା ଗୋଟେ ଆବଦ୍ଧ ଚିତ୍ର। ତ ଲେଖିବା ଚିତ୍ର ଖ ଓ ଘ ଆବଦ୍ଧ ଚିତ୍ର। ତ କଣ ଲେଖିବା? ଚିତ୍ର ଖ ଓ ଘ ଆବଦ୍ଧ ଚିତ୍ର। ସେ ପଚାରିଲେ ଡ୍ୟାସ ଆଉ ଟ୍ୟାସର ଆବଦ୍ଧ ଚିତ୍ର ନୁହେଁ, କୋଉଟା ଆବଦ୍ଧ ଚିତ୍ର ନୁହଁ? ଖ ଆଉ ଘ କଣ ଆବଦ୍ଧ ଚିତ୍ର ନୁହଁ? ଲେଖିବା ଚିତ୍ର କ ଓ ଘ ଆବଦ୍ଧ ଚିତ୍ର ନୁହଁ। ସେ ପଚାରିଲେ ଡ୍ୟାସ ଚିତ୍ରର ସୀମା ବକ୍ରରେଖୀ, କୋଉଟା କାହାର ସୀମା ବକ୍ରରେଖୀ? ଘ ଚିତ୍ରର, ଘ ଚିତ୍ରର ବକ୍ରରେଖୀ ନା ନାହିଁ? ତ ଲେଖିବା ଘ ଚିତ୍ରର ସୀମା ବକ୍ରରେଖୀ। ଡ୍ୟାସ ଚିତ୍ରର ସୀମା ସରଳ ରେଖୀ, କୋଉଟା ସରଳ ରେଖୀ? ଖ ଚିତ୍ର, ଆର ସବୁ ସରଳ ସରଳ ରେଖୀ, ତ ଲେଖିବା ସରଳ ରେଖୀ କଣ? ଖ। ଡ୍ୟାସ ଚିତ୍ରରେ ଏକ ବହିସ୍ତ ବିନ୍ଦୁ ଅଛି ଏବଂ ଡ୍ୟାସ ହେଉଛି ଏକ ବହିସ୍ତ ବିନ୍ଦୁ। ଏଇ ଚାରିଟା ଚିତ୍ରରୁ କାହାର ବହିସ୍ତ ବିନ୍ଦୁ ଅଛି? ଏଥିରେ କଣ ଅଛି? ଏଥିରେ ନାହିଁ, ଏଥିରେ ଅଛି ବହିସ୍ତ ବିନ୍ଦୁ। ଦେଖ, ବହିସ୍ତ ବିନ୍ଦୁ ଅଛି ନା ନାହିଁ? ପି। ତ କୋଉ ଚିତ୍ର? ଖ ଚିତ୍ର। ଖ ଚିତ୍ରରେ ବହିସ୍ତ ବିନ୍ଦୁ ଅଛି, ପି ହେଉଛି ତାର ବହିସ୍ତ ବିନ୍ଦୁ। ଡ୍ୟାସ ଚିତ୍ରର ଅନ୍ତସ୍ତ ବିନ୍ଦୁ ଅଛି, ଡ୍ୟାସ ହେଉଛି ଅନ୍ତସ୍ତ ବିନ୍ଦୁ। ଏ ଚିତ୍ରରେ କଣ? ଏ ଚିତ୍ରରେ ଅନ୍ତସ୍ତ ବିନ୍ଦୁ ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ, ତ ଏଥିରେ ଅଛି। ଏଇଟା ଗୋଟେ କଣ? ଘ ଚିତ୍ର, ତାର ଅନ୍ତସ୍ତ ବିନ୍ଦୁ ହଉଛି ଜେଡ। ଲେଖିବ ଘ ଚିତ୍ରରେ ଅନ୍ତସ୍ତ ବିନ୍ଦୁ ହଉଛି ତାର ହଉଛି ଜେଡ। ବୁଝିଲା? ତ ତାପରେ ଆସ ପଢିବା। ଦେଖ, ଦେଲା ତୁମେ ଜାଣିଛ କି ରେ, ଏ ଚିତ୍ରଟା କ ଚିତ୍ରରେ ଥିଲା ନା ନାହିଁ? ସେ କହିଲେ ମୁଁ ଆବଦ୍ଧ ଚିତ୍ର ନୁହଁ, ମୁଁ ଗୋଟେ ଆବଦ୍ଧ ଚିତ୍ର ନୁହଁ, କାରଣ ଏଟା ଖୋଲା ଅଛି, ତମେ ଜାଣିପାରିଲ। ମତେ ଉନ୍ମୁକ୍ତ ଚିତ୍ର କୁହାଯାଏ, ତାକୁ କଣ କୁହନ୍ତି? ଉନ୍ମୁକ୍ତ ଚିତ୍ର କୁହାଯାଏ। ମୋର ଅନ୍ତସ୍ତ ଓ ବହିସ୍ତ ବିନ୍ଦୁ ନାହିଁ, ଯାହାର ଅନ୍ତସ୍ତ ଓ ବହିସ୍ତ ବିନ୍ଦୁ ନଥିବ ତାକୁ କୁହନ୍ତି ଉନ୍ମୁକ୍ତ ଚିତ୍ର। ବୁଝିଲା? ଏଠି ଦେଖ, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଚିତ୍ର କ ରେ ଏକ ବହିସ୍ତ ବିନ୍ଦୁ ଦର୍ଶାଇ ପାରିବା କି? ଦର୍ଶାଇ ପାରିବା ନାହିଁ, କାରଣ ଏଇଟା ଗୋଟେ କଣ? ଅନ୍ତସ୍ତ ବିନ୍ଦୁ, ସରି, ଉନ୍ମୁକ୍ତ ଚିତ୍ର। ଉନ୍ମୁକ୍ତ ଚିତ୍ର ମାନେ କଣ? ଏଥିରେ କଣ ଅନ୍ତସ୍ତ ବିନ୍ଦୁ ନାହିଁ କି ବହିସ୍ତ ବିନ୍ଦୁ ନାହିଁ, ଏଥିରେ ଦର୍ଶାଇ ପାରିବା ନାହିଁ। ତ ଏଠି ଦେଖ, ଏଠି କଣ ଦେଲା? କେଉଁ କେଉଁ ଚିତ୍ରରେ ଅନ୍ତସ୍ତ ବିନ୍ଦୁ ବା କେଉଁ କେଉଁ ଚିତ୍ରରେ ବହିସ୍ତ ବିନ୍ଦୁ ଦର୍ଶାଇ ପାରିବ ନାହିଁ। ତ କୋଉ କୋଉ ଚିତ୍ରରେ ଅନ୍ତସ୍ତ ବିନ୍ଦୁ ହେଇପାରିବ, କୋଉ କୋଉ ଚିତ୍ରରେ ବହିସ୍ତ ବିନ୍ଦୁ ହେଇପାରିବ? ତ ଦେଖ, ଅନ୍ତସ୍ତ ବିନ୍ଦୁ କୋଉ ଚିତ୍ରରେ ହେଇପାରିବ? ଅନ୍ତସ୍ତ ବିନ୍ଦୁ ହେଇପାରିବ, ଏଇଟା ଗୋଟେ ହେବନି, ଏଥିରେ ଅନ୍ତସ୍ତ ବିନ୍ଦୁ ହେଇପାରିବ। ତ ଖ ଆଉ ଘ ଆବଦ୍ଧ ଚିତ୍ର ହେତୁ ତ କଣ ହବ? ଏଥିରେ ଅନ୍ତସ୍ତ ବିନ୍ଦୁ ବା ବହିସ୍ତ ବିନ୍ଦୁ ହେଇପାରିବ। କ ଆଉ ଗ ଚିତ୍ରରେ ଅନ୍ତସ୍ତ ଆଉ ବହିସ୍ତ ବିନ୍ଦୁ ଦର୍ଶା ଯାଇପାରିବ ନାହିଁ, କାରଣ ଏମାନେ ଗୋଟେ ଗୋଟେ ଆବଦ୍ଧ ଚିତ୍ର ନୁହେଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେଥିରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଥ୍ୟାଙ୍କ ୟୁ।